নমস্কার দর্শক বন্ধু আশা করছি আপন মানে বহুত খুশি থে আসন্তু আজ আমি বুঝি যা বাবা পঞ্চলিঙ্গেশ্বর মন্দির যাহা বালেশ্বর জেলা নীলগির ঠারে অবস্থিত যদি আপনার ভুবনেশ্বর পটু আসুক তাহলে ভুবনেশ্বর পঞ্চলিঙ্গেশ্বর দূরতা হেউচি দুইশ কিলোমিটর কিপর আসবে আপনার সিধা এনএচ সিক্সটিন রে ভুবনেশ্বর ପରେ କଟକ କଟକ ପରେ ଚଣ୍ଡିଖୋଲ ପାଣିକୋଇଲି ଭଦ୍ରକ ପରେ ଆସିକି ପହଞ୍ଚିଲେ ସ୍ୱର ସ୍ୱରରୁ କିଛି ବାଟ ଆଗକୁ ଗଲାପରେ ଆପଣ ପାଇବେ ବିଦ୍ୟୁତ୍ ଛକ ସେ ବିଦ୍ୟୁତ୍ ଛକରୁ ବାମ ପଟେ ରାସ୍ତାରେ ଭାଙ୍ଗିବେ ସେ ରାସ୍ତା ଯେଉଁଠି ଶେଷ ହୋଇଛି ସେ ଛକର ନାମ ହେଉଛି ବାରାକୋଇଲ ଛକ ବାରାକୋଇଲ ଛକରୁ ଡାହାଣ ପଟେ ଆପଣ ସିଧା ଗଲେ ପାଞ୍ଚରୁ ଛଅ କିଲୋମିଟର ଗଲା ପରେ বাম পটকু দেখিব বড় গেট অঁ বা পঞ্চলিংেশ্বৰ পীঠক ৰাস্তা বুলি লেখা যায় যদি আপোনাৰ কোলকাত এয়াৰপোৰ্টু আচিব বা ক'লকাতা পটু আছুন তাৰ আপোনাক দুইশ পচাশ কিলোমিটৰ দূৰতা পঢ়িব আপোন ক'লকাত সিধা বা আচিব বাশ্বৰ আপোনাৰ পাৰি ৰেমুনা গলি ৰেমুনা ছকৰু আপোনাৰ সিধা নীলগিৰি আচিব নীলগিৰি সেইভাবে সাত আঠ কিলোমিটর দূরতা হচ্ছে বাবা পঞ্চলিঙ্গেশ্বর মন্দির এবে জাঁগলে রাস্তা আমি কেমি আসবা আসন্তু আমি এবে জাঁয়া বাবা পঞ্চলিঙ্গেশ্বর মহিমা বাবদরে ও সেখানে বিশেষত্ব কী বা পঞ্চলিঙ্গেশ্বর শিব মন্দির ওড়িশার বালেশ্বর জেলার নীলগি পাখে থাকা পঞ্চলিঙ্গেশ্বর অবস্থিত এই লিঙ্গগুড়িকর ଦର୍ଶନ କରିବା ପାଇଁ ଜଣକୁ ପାହାଡ଼ି ଚଟାଣ ଭିତରେ ବହିଯାଇଥିବା ଝରଣା ପାଣି ଦେଇ ହାତରେ ଛୁଇଁ ଜାଣିବାକୁ ପଡ଼େ ଏଠାରେ ପାହାଡ଼ି ଝରଣା ଭିତରେ ପାଞ୍ଚଟି ଶିବଲିଙ୍ଗ ପୂଜା ପାଉଛନ୍ତି ଯାହାଙ୍କ ନାମ ଅନୁସାରେ ଏ ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ରହିଛି ବାଲେଶ୍ୱରର ସମୁଦ୍ର ଉପକୂଳରେ ବଙ୍ଗୋପସାଗରର ବେଳାଭୂମିକୁ ସମାନ୍ତରାଳ ଭାବରେ কুপারিঠার নীলগি পর্যন্ত পূর্বাট পর্বতমা লি রয়েছে হাজার ফুট ছোট ছোট পাড় দেবগুড়ি পর্বতমাড় পঞ্চলিঙ্গেশ্বর এক অংশ বিশেষ এই শৈব পীঠর পাদেশের ঝরনাটি বহিযাইছি এই জলস্রোত মধ্যে অদৃশ্য পাঁচগোটি লিঙ্গ হচ্ছেন পঞ্চলিঙ্গেশ্বর পীঠ ভক্ত মানে জলস্রোত মধ্যে ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରି ପୂଜା କରନ୍ତି ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗ ପୂଜା କରିଥାନ୍ତି ରାଜ୍ୟ ପର୍ଯ୍ୟଟନ ତରଫରୁ ଯାତ୍ରୀ ନିବାସ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି ପୋଲିସମାନେ ମଧ୍ୟ ନିଜର ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି ସରସ୍ଵତୀ ପୂଜା ସମୟରେ ପାଞ୍ଚ ଦିନ ବ୍ୟାପୀ ଏଠାରେ ମେଳା ପଡ଼ିଥାଏ ବହୁ ଲୋକ ଏଠାକୁ ଆସି ଦେବଦର୍ଶନ କରିଥାନ୍ତି ଓ ମନୋହାରି ଜିନିଷ କିଣିଥାନ୍ତି ଦେବଗିରି ପର୍ବତର ଶିଖର ଦେଶରେ ମଣ୍ଡଳେଶ୍ୱର ଦେବୀ ସ୍ଥାନ ରହନ୍ତି ଏହାଙ୍କୁ ବର୍ଷା ଦେବୀ ମଧ୍ୟ କୁହାଯାଏ ବର୍ଷା ନହେଲେ ଦେବୀଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ଲୋକେ ବିଶ୍ୱାସ ରଖିଛନ୍ତି ଦେବଗିରି ପର୍ବତମାଳା ପରିବେଷ୍ଟିତ ପର୍ବତରେ ଶୀର୍ଷ ଦେଶରୁ ମଙ୍ଗଳପୁର ପ୍ରାଚୀନ ପଥ ଓ ଦୁର୍ଗ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି ଯାହା ଏବେ ବନ୍ଦ ହୋଇଗଲାଣି ଆମେ ଯେତେବେଳେ ପିଲାବେଳେ ସେଠାକୁ ଯାଉଥିଲୁ ସେ ସୁଡ଼ଙ୍ଗରେ କିଛି ବାଟ ଯାଇ ପୁଣି ଫେରି ଆସିପାରୁଥିଲୁ ଏବେ ଆପଣମାନେ ଗଲେ ତା ପାଇବେ ନାହିଁ ଜନଶ୍ରୁତି ଅଛି ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ର ପାଦଦେଶରୁ ଏହି ସୁଡ଼ଙ୍ଗ ରହିଛି ଏଠାର ପାହାଡ଼ ଓ ଜଙ୍ଗଲ ଘେରା ମନୋରମ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଆକର୍ଷିତ କରିବ ଆପଣ ଥରେ ମାତ୍ର ଆସି ବୁଲିଯାଆନ୍ତୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନମସ୍କାର